ଆଜି ଆମେ ବିଚିତ୍ର ବିଶ୍ୱ ବହିର ପାଠ ଜୈବିକ ଜୀବନ ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଆଲୋଚନା କରିବା। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଫଳରେ ଏବେ ଆମର ସୂଚକ ବିଷୟର ପ୍ରଶ୍ନ ଆମ ଚ୍ୟାନେଲ ମାଧ୍ୟମରେ ପାଇବେ। ଠିକ ଅଛି, ତ ଚାଲନ୍ତୁ ଆଜି ଆମେ ଆମ ବିଚିତ୍ର ବିଶ୍ୱ ବହିର ପ୍ରଥମ ପାଠ ଜୈବିକ ଜୀବନ ପ୍ରଶ୍ନ ଠିକ ଅଛି। তোমার প্রথম প্রশ্ন হচ্ছে এক নম্বরের প্রশ্ন হচ্ছে স্তম্ভ দৈর্ঘ্য কত? ହେଲା ଦେଖ ସାଙ୍ଗ ଜଳ ସାଙ୍ଗ କଣ ଆସିବ ସାଙ୍ଗ କଣ ପାନୀୟ ଯୋଗ୍ୟ ନୁହେଁ। ପାନୀୟ ମାନେ କଲେ ପିଇବା ପିଇବା ଯୋଗ୍ୟ ନୁହେଁ କାହିଁକି କାହିଁକି ନା ସାଙ୍ଗ ଜଳ କଣ ସେଥିରେ କଣ ଯେ ପାନୀୟ ଯୋଗ୍ୟ ତାପରେ କଣ ତୁଷାର ତୁଷାର କଣ ତୁଷାର ତୁଷାର ମାନେ କହନ୍ତି ତୁଷାର କଣ ହବ ନା ତୁଷାର ଗୋଟିଏ କଠିନ ଅବସ୍ଥା କଠିନ ଅବସ୍ଥା ତାପରେ କଣ ବାଷ୍ପ ବାଷ୍ପ କଣ ଜଳର ଗ୍ୟାସୀୟ ଅବସ୍ଥା ବାଷ୍ପ ତାପରେ ବର୍ଷା ଜଳ କଣ ମଧୁର ବର୍ଷା ଜଳ କଣ ମଧୁର ଜଳ ଠିକ ଅଛି। ତାପରେ ଅଛି ପୃଥିବୀର ଅଧିକାଂଶ ଜଳ ପାନୀୟ କିମ୍ବା କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ନୁହେଁ କାହିଁକି ପୃଥିବୀର ଅଧିକାଂଶ ଜଳ ପାନୀୟ କିମ୍ବା କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ନୁହେଁ କାହିଁକି କାହିଁକି କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ଆନ୍ସର ଦେଖିବାକୁ ହବ। ପୃଥିବୀର ଅଧିକାଂଶ ଜଳ ପାନୀୟ କୃଷି କାର୍ଯ୍ୟ କାହିଁକି କାହିଁକି ନା ପ୍ରାୟ 70% ଜଳ କଣ ମହାସାଗର ଓ ସମୁଦ୍ରରେ କେତେ ପରସେଣ୍ଟ 97 ଠିକ ଅଛି। ଏହି ଜଳ ଅତ୍ୟଧିକ ଲୁଣିଆ ବା କ୍ଷୀର ଏ ଜଳ କଣ ବହୁତ ଲୁଣିଆ କ୍ଷୀର ଯାହାକି ପିଇବା କିନ୍ତୁ ଏହାକୁ ପିଇବା ଦ୍ୱାରା କଣ ହେଇଥାଏ ନା ଆମ ଶରୀର ଅସୁସ୍ଥ ହେଇଥାଏ ଏବଂ ଏହି ଜଳ କୃଷି କାର୍ଯ୍ୟରେ ବ୍ୟବହାର କଲେ ଫସଲ ଏବଂ ଏହା ସେଥିପାଇଁ ଏହି ଜଳ କୃଷି କାର୍ଯ୍ୟରେ ବ୍ୟବହାର କରିବା କଣ ଆମର ଫସଲ এবং ঠিক আছে তারপরে শিখবো আমি শিখো জলাশয় নিকটরে বহু সংখ্যক জীব বাস করতে কাহিଁକି ତମେ ଦେଖିଥିବ ପୁରୀ ପାଖରେ ନଦୀ ପାଖରେ ହ୍ରଦ ପାଖରେ ବହୁତ ଜୀବ ବାସ କାହିଁକି ବାସ କରନ୍ତି କାହିଁକି ବାସ କରନ୍ତି କାହିଁକି ଜୀବନ ଧାରଣ ପାଇଁ ଜଳ ଏକ ପ୍ରାଥମିକ ଆବଶ୍ୟକ ଜଳାଶୟ ନିକଟରେ ଜୀବ ପିଇବା ପାଇଁ ସହଜରେ ପାଣି ହେଲା କଣ ଆମେ ଆମ ଯିବା ପାଇଁ ଆଉ ବଞ୍ଚିବା ପାଇଁ ଆମକୁ ଜଳ ନିହାତି ଆବଶ୍ୟକ ଠିକ ଅଛି। ସେଥିପାଇଁ ଜଳାଶୟ ନିକଟରେ ଜୀବମାନଙ୍କୁ ପିଇବା ପାଇଁ ସହଜ ପାଣି ମିଳିଯାଏ। ଏହା ସହିତ ଜଳାଶୟ ଜଳାଶୟ ପରେ ପରିମାଣ ଶସ୍ୟ ଆଉ ଶାକାହାରୀ ଜୀବନ ଖାଦ୍ୟ ମିଳେ ଏବଂ ସେମାନଙ୍କ ଶିକାର ଦେବା ପାଇଁ ମାଂସାହାରୀ ଜୀବ ହେଲା ପ୍ରଥମ କାରଣ କଣ ପ୍ରଥମ କାରଣ ହଉଛି କଣ ଜଳାଶୟକୁ ପିଇବା ପାଇଁ ପାଣି ମିଳିଯାଏ। ଆଉ କଣ ନା ଜଳାଶୟ ମାନେ କୁହାଯାଏ ନା ପ୍ରଥମ ପରିମାଣ ଘାସ ଆଉ ଗଛ ବହୁଥିବାର ଯେତେ ଶାକାହାରୀ ଜୀବ ଅଛନ୍ତି ଶାକାହାରୀ ମାନେ କହିଲେ ଜୀବମାନେ କେବଳ ଖାଇକି ବଞ୍ଚିତ ଜୀବନକୁ କୁହାଯାଏ ଶାକାହାରୀ ଶାକାହାରୀ ଜୀବ କଣ ସେଇଟାକୁ ସେଟା ବସବାସ
ସେଇ ଘାସ ଗଛଲତି ନାହିଁ। ତ ସେମାନଙ୍କ ଶିକାର କରିବା ପାଇଁ ସେଠି ଏକ ମାଂସାହାରୀ ଜୀବ ମଧ୍ୟ ଆସନ୍ତି। ଠିକ ଅଛି? ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍ କୁ। ଯଦି ତୁମ ଅଞ୍ଚଳରେ 2 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ, ତେବେ କଣ ହବ? ଯଦି ତୁମ ଅଞ୍ଚଳରେ 2 ବର୍ଷ ପର୍ଯ୍ୟନ୍ତ ବର୍ଷା ହବନି, ତେବେ କଣ? ଯଦି 2 ବର୍ଷ ପର୍ଯ୍ୟନ୍ତ ବର୍ଷା ହବନି, ତେବେ କଣ ହବ? ଯଦି ତୁମ ଅଞ୍ଚଳରେ 2 ବର୍ଷ ପର୍ଯ୍ୟନ୍ତ ବର୍ଷା ହବନି, ତେବେ ଚାରିଆଡେ କଣ? ନିରଙ୍କର ଦେଖାଯାଉ। ଚାରିଆଡେ ବୁଲିଯିବ ଆପଣଙ୍କର ପରବର୍ତ୍ତୀ ଦିନ। ଆଉ କଣ? ଆଉ ଜଳସ୍ତର ହ୍ରାସ ପାଇବା ଫଳରେ ନଳକୂପ ଶୁଖିଯିବ। ଠିକ ଅଛି? ତ ଜଳସ୍ତର ହ୍ରାସ ପାଇବା ଫଳରେ ନଳକୂପ ଶୁଖିଯିବ। ଚାଷ କାର୍ଯ୍ୟ ବନ୍ଦ ହୋଇଯିବ। ଯାହା ଫଳରେ ଖାଦ୍ୟ ଅଭାବ ବା ମୃତ୍ୟୁ ଦେଖାଯିବ। ଆଉ କଣ? ଜଳ ଶୁଖିଯିବ ଏବଂ ପଶୁପକ୍ଷୀ ଜଳ ହେଲା। ଯଦି ଆମ ଅଞ୍ଚଳରେ କଣ 2 ବର୍ଷ ପର୍ଯ୍ୟନ୍ତ ବର୍ଷା ହବ, ତେବେ କଣ ଏସବୁ ଆମର ଅସୁବିଧା ଦେଖାଯିବ। ତାପରେ ଯିବା ଆମେ ସହର ବା ଜଙ୍ଗଲ ମଧ୍ୟରେ କେଉଁ ସ୍ଥାନରେ ବର୍ଷା ଜଳ ଭୂତଳ ଜଳସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରେ? ସହର ବା ଜଙ୍ଗଲ ମଧ୍ୟରୁ କେଉଁ ସ୍ଥାନରେ ବର୍ଷା ଜଳ ଭୂତଳ ଜଳସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରେ? ତ ସହର କଣ? ଜଙ୍ଗଲ। ଏ ଦୁଇଟି ମଧ୍ୟରେ ଆମର କଣ? ନା ଜଙ୍ଗଲରେ ଭୂତଳ ଜଙ୍ଗଲରେ ବର୍ଷା ଜଳ ଜଳସ୍ତର ବୃଦ୍ଧି କରିବାରେ ଅଧିକ ସାହାଯ୍ୟ କରେ। କାହିଁକି? କାରଣ ସହରରେ ବହୁ ରାସ୍ତା ଓ ଘର ଯୋଗୁଁ ଆର୍ସିଟା ସେମାନଙ୍କ କଣ ଯେ ରାସ୍ତା ବିରିୟାନୀ ମିଳିଲ ପାଇକ ତ ଏଇ ଆମର କଣ ମାଟି ଉପର ସ୍ତର ସିମେଣ୍ଟ ଯାହା ଫଳରେ ଜଳ ମାଟି ଶୋଷି ଯାଇଥାଏ। ହେଲା ଏହା କଣ ହେଇଛି ନା ଜଳ ପୁରା ମାଟି ଭିତରକୁ ଛିକି ଯାଇପାରିବ କିନ୍ତୁ ଜଙ୍ଗଲ ମଧ୍ୟରେ ନା ମାଟି ଏବଂ ଗଛର ବର୍ଷା ଜଳ ମାଟି ଭିତରକୁ ଛାଡିବା ପାଇଁ ସାହାଯ୍ୟ କରେ। ଏଥିପାଇଁ କଣ ନା ଜଙ୍ଗଲ ଆପଣଙ୍କ ଜଙ୍ଗଲ ପ୍ରସ୍ତୁତ ସାହାଯ୍ୟ କରେ। ଠିକ ଅଛି? ତାପରେ ଆମେ ଘରେ କିମ୍ବା ବିଦ୍ୟାଳୟରେ ଜଳ ସଂରକ୍ଷଣ ପାଇଁ ଏକ ନକ୍ସା ପ୍ରସ୍ତୁତ କରିପାରିବ କି? ଏଥିରେ କଣ କଣ ରଖିବ? ଘରେ କିମ୍ବା ବିଦ୍ୟାଳୟରେ ଆଉ ବାହାରେ ଜଳ ସଂରକ୍ଷଣ ପାଇଁ ଗୋଟେ ନକ୍ସା କି? ଆଉ ଏଥିରେ କଣ ସବୁ ଲେଖିବ? ତାପରେ ଦେଖିବା କଣ ରଖିବା। ଆମେ କଣ ନା ଜଳ ସଂରକ୍ଷଣ ପାଇଁ ଆମେ ବର୍ଷା ଜଳ ପ୍ରକଳ୍ପ କରିପାରିବା। ଆଉ ଏଥିରେ ଆମର କଣ କଣ ବିଷୟରେ କଣ ଏଥିରେ ଆମର ଛାତ ଯିଏକି ବର୍ଷା ଜଳ ସଂଗ୍ରହ ପାଇଁ ସାହାଯ୍ୟ କରିବ। ପାଣି ଛାତର ଜଳକୁ ତଳ କରିବା ପାଇଁ ସାହାଯ୍ୟ କରିବ। ଛାଣିବା ଟାଙ୍କି ଯାହାକି ପାଣି ପୋଡ଼ି ଏସବୁ ସଫା କରିବା ପାଇଁ ସାହାଯ୍ୟ କରିବ। ଜଳ ସଫା କରିବା ପାଇଁ ସାହାଯ୍ୟ କରିବ। ତାପରେ ଯାହାକି ସଫା ଜଳକୁ ବ୍ୟବହାର ପାଇଁ ବ୍ୟବହାର କଣ ନା ବ୍ୟବହାର ଆମେ କରିପାରିବା। ଠିକ ଅଛି? ତ ଏଇ ସବୁ କଣ ଭିତରେ ଦେଖ ଫାଷ୍ଟ ଆମେ କାଗଜ ଭାଙ୍ଗି ଗଛ ତିଆରି କରିବା। ଏଥିରେ ସେ ଯେଉଁ ସୁପାଣ ଦେଇଛି ସେ ସୁପାଣ ଅନୁସାରେ କାଗଜକୁ ଭାଙ୍ଗିକି ସେ ଗଛ ତିଆରି କରିବେ। ତ ଆଜି ଆମେ ଜଳକୁ ଜୀବନ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଆଶା କରୁଛି ଭିଡିଓଟି ନିଶ୍ଚୟ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ। ଏମିତି ତମର ସବୁଯାକ ବହିର ପ୍ରଶ୍ନ ଉତ୍ତର ଭିଡିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇବା ପାଇଁ ଚ୍ୟାନେଲ ସବସ୍କ୍ରାଇବ କରି କ୍ଲିକ୍ କରିଦିଅନ୍ତୁ। ଆଉ ଭିଡିଓ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଠିକ ଅଛି? ଆଜି ପାଇଁ ଏତିକି। ମୁଁ ଯଦି ଖାଇବା ନେକ୍ସଟ କ୍ଲାସରେ